ମୁଁ ଖୋଜୁଛି ହଜି ଯାଇଥିବା ଜଣେ ଲୋକର ଅତୀତକୁ ଖୋଜୁଛି। ଜଣେ ଲୋକକୁ ଖୋଜୁଛି ସେ ଧନୀ ନୁହେଁ ମହାଜ୍ଞାନୀ ନୁହେଁ କ୍ଷମତାଶାଳୀ ବି ନୁହେଁ। ସେ ଲୋକଟି ହୁଏତ ଆପଣଙ୍କର ଖୁବ୍ ପାଖରେ ଅଛି। ବାସି ତାରିଖର ଅଲୋଡ଼ା ଖବରକାଗଜ ପରି ଆପଣ ତାକୁ ଅଣଦେଖା କରିଦିଅନ୍ତି। କାରଣ ଆପଣ ନିଜର ଉଚ୍ଚାକାଂକ୍ଷାକୁ ନେଇ ବାଟ ଚାଲୁଥାନ୍ତି ଆଉ ସେ ତଳମୁହାଁ ହୋଇ ବାଟ ଚାଲୁଥାଏ। ମୁଁ କହିବି ଗୋଟିଏ ଗୋଟିଏ କରି ମୋ ଚରିତ୍ରମାନଙ୍କ ଜୀବନ କାହାଣୀ କହିବି, ଆପଣ ଶୁଣିବେ, ଲୁହ ଗଡ଼ାଇବେ ଆଉ ନିଜକୁ ନିଜେ ପଚାରିବେ ଜୀବନର ମାନେ କ'ଣ।